ନମସ୍କାର ବନ୍ଧୁଗଣ, ମୁଁ ରତିକାନ୍ତ, ମୋ ନ୍ୟୁଜ୍ ଲାଇଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିନା କିଛି ଇଆଡ଼ୁ ସିଆଡ଼ୁ କଥା ନ କହି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ଆଜି ସାରା ଦୁନିଆରେ କରୋନା ଭାଇରସ୍ ପରେ ପରେ ମାତ୍ର ଗୋଟିଏ କଥା ସମସ୍ତଙ୍କ ଚକିତ କରିଦେଇଛି, ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟ ବିଷୟରେ। କିଏ କହୁଛି ସେ ଦୁନିଆରେ ନାହାନ୍ତି, କିଏ କହୁଛି ସେ ଜୀବିତ ଅଛନ୍ତି, ତ କିଏ କହୁଛି ତାଙ୍କର ହାର୍ଟ ଅପରେସନ୍ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍ଙ୍କ ଏକ ଛତ୍ରବାଦ ଶାସନ ବିଷୟରେ। ତାଙ୍କ ଦେଶରେ ତାଙ୍କର ନିୟମ ଯଦି ଟିକେ ଉଲ୍ଲଂଘନ ହୁଏ, ସେ ବ୍ୟକ୍ତିକୁ କ୍ଷମା ନାହିଁ, କେବଳ ମୃତ୍ୟୁ ହିଁ ଦିଆଯାଏ। ୱେବସାଇଟ୍ ଡେଲି ଏନ୍କେର କହିବା ଅନୁସାରେ ଏପ୍ରିଲ ମାସରେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା, ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଥିଲା। 11 ଏପ୍ରିଲ 2020ରେ ତାଙ୍କୁ ଶେଷ ଥର ପାଇଁ ଦେଖାଯାଇଥିଲା। କିମ୍ ଜନ୍ଙ୍କ ବୟସ 36 ଆଉ ତାଙ୍କର ଓଜନ 104 କିଲୋ ଉପରେ ଏବଂ ସେ ଧୂମ୍ରପାନ ମଧ୍ୟ କରନ୍ତି। ତାଙ୍କର ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ଥିଲା, ଯେଉଁଥିପାଇଁ ଆଗରୁ ମଧ୍ୟ ତାଙ୍କର ହାର୍ଟ ଅପରେସନ୍ ହୋଇଥିଲା। ତାଙ୍କର ପିତା ଆଉ ଜେଜେବାପାଙ୍କୁ ମଧ୍ୟ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ସମାରୋହରେ କହିଥିଲେ ଯେ ମୋ ସହିତ ତାଙ୍କର ଭଲ ବନ୍ଧୁତା ଅଛି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଟିକେ ବିଗିଡ଼ି ଯାଇଛି, ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। 14 ଏପ୍ରିଲ 2020ରେ ତାଙ୍କର ଜେଜେବାପାଙ୍କ ବାର୍ଷିକ ସମାରୋହରେ ମଧ୍ୟ ତାଙ୍କୁ ଦେଖାଯାଇ ନଥିଲା। ତାଙ୍କର ହାର୍ଟ ଆଟାକ୍ର ଅପରେସନ୍ ପାଇଁ ଚାଇନାରୁ ମଧ୍ୟ ଏକ ଟିମ୍ ଆସିଥିଲା। ଏହି ଅପରେସନ୍ରେ ମଧ୍ୟ ଡକ୍ଟରମାନଙ୍କର ହାତ ଥରିଥିଲା ଅପରେସନ୍ କଲାବେଳେ। ଅପରେସନ୍ ପରେ ପରେ ତାଙ୍କର ବ୍ରେନ୍ ଡେଡ୍ ହୋଇଛି ବୋଲି ଖବର ମିଳିଛି, ଆଉ ଯେଉଁଥିପାଇଁ ଡାକ୍ତରଙ୍କୁ ଦାୟୀ କରାଯାଉଛି। ଉତ୍ତର କୋରିଆରୁ କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁର ଖବର କିଛି ଆସିନାହିଁ କି ଏହାକୁ ମଧ୍ୟ ତାଙ୍କ ପକ୍ଷରୁ କୌଣସି ଖଣ୍ଡନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ଖବର କିଛି ସଠିକ୍ ହୋଇପାରି ନାହିଁ। ଯଦି ବି ତାଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କର ଗାଦି କିଏ ସମ୍ଭାଳିବ? ତାଙ୍କ ୱାଇଫ୍ ରି ସୋଲ୍ ଜୁ ନା ତାଙ୍କ ଭଉଣୀ କିମ୍ ୟୋ ଜୁଙ୍ଗ? ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଅନୁରୋଧ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।